ପ୍ରଶାସନର ଯେଉଁ ମଦ ଖୋଲା ହେବ ଆମେ ବିରୋଧ କରୁନୁ। ଆମେ କହୁଛୁ ମଦ ଦୋକାନ ଖୋଲା ହେଉ, ଠିକ୍ ଜାଗାରେ ଖୋଲା ହେଉ, ଠିକ୍ ଭାବରେ ତଦନ୍ତ ହେଉ। ଆମେ ଯେତେବେଳେ ଜାଣିଲୁ ଯେ ଏଇଠି ଗୋଟେ ମଦ ଦୋକାନ ହେଉଛି ବୋଲି ଆମେ ପ୍ରଶାସନକୁ ଜଣେଇଛୁ, ସବ୍କଲେକ୍ଟର ଜଣେଇଛୁ, ତହସିଲଦାର ଜଣେଇଛୁ, ଏକ୍ସାଇଜବାଲାଙ୍କୁ ଜଣେଇଛୁ, ସବୁ ଲେଟର ଅଛି ଆମ ପାଖରେ। ସେମାନେ ଆସେ ଆମକୁ କିଛି ନ ପଚାରି ନଚାରି କେମିତି ତାଙ୍କୁ ଲାଇସେନ୍ସ ଦେଲେ କି କ'ଣ କଲେ ଆମେ କିଛି ଜାଣିନୁ। ସେମାନେ ତ ମଦ ଆଣିକି କାଲି ରାତିରୁ ଆପଣ ପରଦିନ ରାତିରେ ସିଜ୍ କରାଗଲା, ପୋଲିସ ସିଜ୍ କଲା, ସିଜ୍ କରିସାରିଲା ପରେ ପୁଣି ଖୋଲିଲା କେମିତି, ପୁଣି ମଦ ଆସିଲା କେମିତି ମଦ ସବୁ ସେଇ ଆପଣ ବ୍ୟାଚ୍ ନମ୍ବର ଚେକ୍ କରୁନାହାନ୍ତି। ଗୋଟେ ଲିଖିତ ଆକାର ଦେଉ, ଆମର ସୁରକ୍ଷା କରିବ, ଆମର ସୁରକ୍ଷା ପ୍ରଶାସନ କରିବ ବୋଲି ଗୋଟେ ଲିଖିତ ଆକାର ଦେଉ, ନହେଲେ ଏଠୁ ମଦ ଦୋକାନ ସ୍ଥାନାନ୍ତର କରାଯାଉ। ଯେଉଁ ଜାଗାରେ ସ୍ଥାନାନ୍ତର ହେବାର ଠିକ୍ ଭାଗରେ ଆମକୁ ପରିମିଶନ ଆମକୁ ପଚରାଯାଉ, ତଦନ୍ତ ଠିକ୍ ଭାବରେ ହେଉ। ଆମେ କହୁନୁ ବିରୋଧ କରୁନୁ ମଦ ଦୋକାନ ବନ୍ଦ ହୋଇଯାଉ ଟୋଟାଲ, କାରଣ ଏଥର ସରକାର ରୋଜଗାର ହେଉଛି, ଏଟା କ'ଣ ଆମେ ଇଏ ଝିଣ୍ଟି କାମ୍ପାରି ବଣି ପୋଷିବା କଥା। ଇଏ ବି ଏଠି ମଦ ଦୋକାନ ସ୍ଥାନାନ୍ତରିତ କର, ଆମେ ଚଳିବୁ କେମିତି? ଯିଏ ମଦ ଦୋକାନ କରିଛି ତାର ବିବେକ ଥିବା ଦରକାର ଯେ ଏଇଠି ମଦ ଦୋକାନ କଲେ ଅନ୍ୟମାନେ ଚଳିବେ କେମିତି? ଚାରିପଟ ଘର ମଝିରେ ମଦ ଦୋକାନ, ଏଇଟା ସମ୍ଭବ? ଏଇଟା ଗୋଟେ କଲେଜ ଏଠି ଅଛି, ଏଠି ଚାରିପଟ ଘର ଅଛି, ଗୋଟେ ମଝିରେ ମଦ ଦୋକାନ ହେବା କ'ଣ ନିହାତି ସମ୍ଭବ? ନିହାତି ଦରକାର ତମର, ଯଦି ଆପଣ ମଦ ଦୋକାନ କରିବାର ଅଛି କେଉଁଠୁ ଅନ୍ୟ ଅଲଗା ଜାଗା କରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ଆମେ କେମିତି ରାତି ପାଇଲେ ଆମେ ମଦ ବାଡ଼ି କଣରେ ବସି ମଦ ପିଇଲେ କେମିତି ଜଣିବୁ? ଲୋକମାନେ ଆମେ ଝିଅ ବୋଉ ନେଇ ଘର କରୁଛୁ, ଅନ୍ୟମାନେ ସବୁ ମଦ ବଧୁଆ ମଦ ପିଇସାରିଲା ପରେ ଯାହା ହୁଏ ତାଙ୍କର ଅବସ୍ଥା, ସମସ୍ତେ ଯିବା ଆସିବା କରୁଛନ୍ତି, କେମିତି ଜଣିବୁ? ଆମେ ପାଣି ଆଣିବାକୁ ଯିବୁ କେମିତି ରାସ୍ତାକୁ? ଆମ ଛୁଆମାନେ ସ୍କୁଲ ଯିବେ ମଦ ମଦ ପିଇସାରିଲା ପରେ? ନିହାତି 25-30 ଜଣ, 30 ଜଣ ବେଶୀ ପୁରା କବାଟ ଖୋଲା ଥିଲା, ଅନ୍ୟମାନେ ମଦ ଚାରିପଟେ ଘେରିଥିଲେ, ମଦ ନେଉଥିଲେ, ମୁଁ ଦେଖିଛି, ନିଜେ ଦେଖିଛି।